ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ? ଚିତ୍ତରଞ୍ଜନ ନାୟକ। କେଉଁଠି ଘର? ଘର ହେଉଛି ପାନଦାସକୁଣ୍ଟା। ଏଇ ଯେଉଁ ବିଦ୍ୟୁତ ଆଘାତରେ ଯେଉଁ ଯେ ମୃତ୍ୟୁବରଣ କଲେ, ଆଜ୍ଞା, କ'ଣ କହିବେ ଏ ଘଟଣାକୁ ନେଇ? ସେ ଘଟଣା କ'ଣ କୁହାଯିବ, ଆଜି ତ ଖଡ଼ାମରା ସଂକ୍ରାନ୍ତି ଥିଲା, ତେଣୁକରି ସେ ସକାଳୁ ଉଠିକି ଫୁଲ ତୋଳିବା ପାଇଁ, ପୂଜା କରିବା ଫୁଲ ତୋଳିବା ପାଇଁ ଗଛକୁ ଉଠିଥିଲା। ଦୁର୍ଭାଗ୍ୟବଶତଃ ଭଗବାନଙ୍କର କି ଲୀଳା ଯେ ହଠାତ୍ ବିଦ୍ୟୁତ ତାର ସଂଯୋଗରେ ସଂସ୍ପର୍ଶରେ ଆସି ସେ ତଳେ ପଡ଼ିକି ଅଚେତ ଅବସ୍ଥାରେ ଯେ ମୃତ୍ୟୁବରଣ କରିଛନ୍ତି। ସେ ଘରର ରୋଜଗାରିଆ ଥିଲେ ଏବଂ ସେ ଘରର ସେ ମୁଖ୍ୟ ଥିଲେ, ସେ ଏକା ରୋଜଗାରିଆ ଥିଲେ ଏବଂ ତାଙ୍କର ଦୁଇଟି ଛୁଆ ଅଛନ୍ତି, ଜଣେ ପାଠ ପଢ଼ୁଛି ଆଉ ଜଣେ। ସେ କେମିତି କ'ଣ ଚଳୁଥିଲେ? ସେ ଆଜ୍ଞା ବହୁତ ଆର୍ଥିକ ଅନାଟନ ସହିତ ଗତି କରୁଥିଲେ। ସାଇକେଲ ମରାମତି ଦୋକାନ ଟିକେ ଥିଲା, ଆଉ ସେମିତି ତାଙ୍କ ସ୍ୱଚ୍ଛଳ ପରିବାର ନାହିଁ। ଆଉ ଯଦି ଏଇ ଦୃଷ୍ଟି ଯେ କ'ଣ ନିବେଦନ କରିବେ ସରକାରଙ୍କୁ ଯେ? ସରକାରଙ୍କୁ ଏତିକି ଆମର ନିବେଦନ ଯେ କିଛି ଗୋଟେ ଆର୍ଥିକ ସହାୟତା ମିଳିଲେ ତାଙ୍କ ପରିବାର ପ୍ରତି ଟିକେ ଉପକୃତ ହେଇପାରନ୍ତେ। ଛୁଆ, ତୁମ ନାମ କ'ଣ? କେଉଁଠି ଘର? କ'ଣ ହେଇଛି ଘଟଣା? ବାପା ତ ଡେଥ୍ ହେଇଗଲେ। ଆଉ ବାପା କେଉଁଠିକି ଯାଇଥିଲେ? ବାପା ଆଜି ସକାଳୁ ଉଠିକି ଡାଳ ମାନେ ପୂଜା କରିଗଲେ, ଏଇ ଡାଳ ଆଣିବା ପାଇଁ ଯାଇଥିଲେ, ଗଛରେ ଉଠୁଥିଲେ, ମାନେ ଲାଇନ୍ଟା କରେଣ୍ଟ ଲାଗିଗଲା। ଆଉ ବାପାଙ୍କ ସହିତ କଥା ହେଇଥିଲେ? ନା, କଥା ହେଇନି। ବାପା ଯିବା ବେଳେ କିଛି କହିଥିଲେ? ନା, ସେମିତି କିଛି କହିନାହାନ୍ତି। ବାପା ସକାଳେ ଯେମିତି ଉଠିଛନ୍ତି ଯାଇଛନ୍ତି। କେମିତି ଖବର ପାଇଲେ? ଗାଁ ଲୋକଙ୍କୁ, ସାହି ପଡ଼ିଶାଙ୍କୁ କହିଥିଲେ। ମାନେ ଘଟଣାସ୍ଥଳକୁ ଯାଇଥିଲେ? ଆଜ୍ଞା। ବାପାଙ୍କର ଅବସ୍ଥା କ'ଣ ହେଇଥିଲା? ଗଲାବେଳକୁ ତ ବାପା ତଳେ ପଡ଼ିଯାଇଥିଲେ, ତାମାନେ ଦେଖିକି ଆମ୍ବୁଲାନ୍ସ ଡାକିଥିଲେ। ପରିବାର ଆଉ କିଏ କିଏ ଅଛନ୍ତି? ପରିବାର ସମସ୍ତେ ଅଛନ୍ତି। ମାନେ କେତେ ଜଣ ଅଛନ୍ତି? ଦୁଇ ଭାଇ, ଦୁଇ ଭଉଣୀ, ମା ବି ଅଛନ୍ତି।